ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଲନ୍ଥରା ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ୱାର୍ଡ କମିଟି ବୈଠକ ଗୋଳନ୍ଥରା ଗ୍ରାମର ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଜେପିର ଗଡ଼ ବୋଲାଉଥିବା ଗୋଳନ୍ଥରା ପଞ୍ଚାୟତରେ କିପରି ବିଜେଡି ଦଳ ଆହୁରି ସୁଦୃଢ଼ ହୋଇ ଗୋଳନ୍ଥରା ପଞ୍ଚାୟତକୁ ବିଜେଡି ଗଡ଼ ରୂପେ ପରିବର୍ତ୍ତନ କରାଯିବ, ସେ ଉପରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଆମ ସମସ୍ତଙ୍କୁ ପଠେଇଛନ୍ତି ମାନ୍ୟବର, କେତେ ଖୁସି ଆଜି ଆମେ ହେଇଛୁ। କଣ କଣ ରଙ୍ଗେଇଲୁଣ୍ଡା ଅସୁବିଧା ଅଛି, ବ୍ଲକର କଲେ ଆଗକୁ ଆହୁରି ଠିକ ହେଇପାରିବ। ଆମର ଗୋଳନ୍ଥରା ପଞ୍ଚାୟତର ବିଜୁ ଜନତା ଦଳର ଯୋଉମାନେ ଅବହେଳିତ ୱାର୍ଡ କମିଟି ଗଠନ ଉପରେ ଆଲୋଚନା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ। ସେମାନଙ୍କର କଣ କାରଣ, ଏହି ୱାର୍ଡ କମିଟି ଗଠନରେ ଆମେ ତା ସହିତ ମଧ୍ୟ କମିଟି ଆମର ଆଗାମୀ ଦିନରେ ବିଜୁ ଜନତା ଦଳ ଆମର ଶକ୍ତିଶାଳୀ ହବ, କେମିତି ସୁଦୃଢ଼। ଗୋଳନ୍ଥରା ଗ୍ରାମର ଯୋଉ କେତୋଟି ଆମର ଗୋଳନ୍ଥରା ଗ୍ରାମର ସବୁ ୱାର୍ଡ ଭାଇ ଓ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତ ଗୋଳନ୍ଥରା ପଞ୍ଚାୟତର ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ, କରିଛନ୍ତି ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ବିଧାୟକ ତାଙ୍କର ଯୋଉ ନେତୃତ୍ୱରେ ଗୋପାଳପୁର ଯୋଜନା ଗୁଡ଼ାକ ଦେଇଛନ୍ତି, ସେମାନେ ଠିକ ଭାବରେ ପାଉଛନ୍ତି କି ନାହିଁ, ତାପରେ ଆଲୋଚନା ପାଇଁ ଆମେ ଏଠାରେ ଉପସ୍ଥିତ ରହିଛୁ। ପ୍ରକୃତରେ କହିବାକୁ ଗଲେ ଗୋଳନ୍ଥରା ଗ୍ରାମ ଏବଂ ଗୋଳନ୍ଥରା ପଞ୍ଚାୟତ ବିଜେପି ପାଇଁ ଗଡ଼ ଥିଲା। ଆମେ ଚେଷ୍ଟା କରୁଛୁ ଲୋକଙ୍କ ମନ କିଣିବା ପାଇଁ। ସେଥିପାଇଁ ଏ ବୈଠକ ଡାକି ଆମେ ନିଶ୍ଚିତ ଭାବେ ଗୋଳନ୍ଥରା ଗ୍ରାମର ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ବିଜୁ ଜନତା ଦଳ ପ୍ରକୃତରେ ଠିକ ଭାବେ କାର୍ଯ୍ୟ କରୁଛି ଏବଂ ଆପଣମାନେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ଭୋଟ ଦେଇ ଏ ପଞ୍ଚାୟତରେ ଅଗ୍ରଣୀ ଭୂମିକା ଗ୍ରହଣ କରୁ ବୋଲି ଆମେ ଅନୁରୋଧ କରିବାକୁ ମଧ୍ୟ ଏଠାରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଉ ଆମର ପ୍ରିୟ ବିଧାୟକଙ୍କ ତତ୍ତ୍ୱାବଧାନରେ ପର୍ଯ୍ୟାୟକ୍ରମେ ଆଜି ଗୋଳନ୍ଥରା ପଞ୍ଚାୟତରେ ଆସି ପହଞ୍ଚିଛୁ। ଗୋଳନ୍ଥରା ପଞ୍ଚାୟତର ଆଜି ଏଠି ୱାର୍ଡ କମିଟି ବୈଠକ ହୋଇଛି। ଏଠି ପ୍ରତ୍ୟେକ ୱାର୍ଡର ସବୁ କର୍ମୀମାନଙ୍କୁ କିଭଳି ଆଗାମୀ ନିର୍ବାଚନରେ ମୁକାବିଲା କରିବା, ଯେଉଁ ବିରୋଧୀ ଦଳମାନେ ଯେଉଁ ଦୁଷ୍ପ୍ରଚାର ପ୍ରଚାର କରୁଛନ୍ତି ସେଇଟା କେମିତି ଲୋକମାନଙ୍କ ମନରୁ ଦୂର କରାଇବା, ସେ ନେଇକି କର୍ମୀମାନେ ସମସ୍ତେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ସେମାନେ ବି ଶପଥ କରୁଛନ୍ତି ଦଳ ପାଇଁ ପୂର୍ଣ୍ଣ ସହମତି ଦେବେ ବୋଲି। ଆଉ ଯେଉଁ କଥା ରହିଛି, ଗୋଳନ୍ଥ ଗ୍ରାମ ବିଜେପିର ଗଡ଼, ଏ ବିଜେପିର ଗଡ଼ରେ କିଛି ପ୍ରଭାବ ପଡ଼ିବନି ଶାସକ ଦଳରେ ବୋଲି ଯେଉଁ ପ୍ରକାର ଦୁଷ୍ପ୍ରଚାର ଚଲେଇଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଯୁବକ ଛାତ୍ର ସମସ୍ତେ ଏକାଠି ହେଇଛନ୍ତି, ଗଡ଼ ଭେଦ କରିସାରିଲେଣି, ଯାହାକି ଆମେ ଗତ ପଞ୍ଚାୟତ ନିର୍ବାଚନରେ ଆମେ ଦେଖି ସାରିଲୁଣି। ଗୋଳନ୍ଥ ଗ୍ରାମର ବହୁ ସଂଖ୍ୟାରେ ବିଜେଡ଼ି ତରଫରୁ ଲୋକ ଆକୃଷ୍ଟ ହେଇକି ଭୋଟ ଦେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ନିର୍ବାଚନରେ ଗୋଳନ୍ଥରା ଗ୍ରାମର ଅଧିକରୁ ଅଧିକ ଭୋଟ ଆମେ ଆମ ବିଜେଡ଼ି ଲୋକମାନେ ଭୋଟ ଦେଇକି ପୂର୍ଣ୍ଣବାର ମାନ୍ୟବର ବିଧାୟକକୁ ଜିତେଇବେ ବୋଲି ମୋର ପୂର୍ଣ୍ଣ ଆଶା। ସୁବାସ ମଣ୍ଡଳ। ମୁଁ ପର୍ଯ୍ୟବେକ୍ଷକ ପାଇଁ, ମୁଁ ପର୍ଯ୍ୟବେକ୍ଷକ ଭାବେ ଗୋଳନ୍ଥରା ପଞ୍ଚାୟତକୁ ଆସିଛି। ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ୱାର୍ଡ କମିଟି ଉପରେ ଗୋଳନ୍ଥରା ପଞ୍ଚାୟତରେ ଆଲୋଚନା ହେବ ଏବଂ ଏହି ଆଲୋଚନାରେ ଲୋକଙ୍କର ସୁଖ ଦୁଃଖ, ସୁଖ ଦୁଃଖରେ ଭାଗ ନେବାକୁ ଆମେ ମାନେ ଚେଷ୍ଟା କରୁଛୁ। ଲୋକଙ୍କର ସୁଖ ଦୁଃଖରେ ଆମେ ସୁଯୋଗ ନେବୁ, ଲୋକଙ୍କୁ ସାହାଯ୍ୟ କରିବୁ। ଏଇଟା ହେଉଛି ଆମର ପ୍ରଥମ କାମ। ଆଉ ଆମେ ଦେଖୁଛୁ ଏଇଟା ଗୋଟେ ଗୋଳନ୍ଥରା ଗୋଟେ ବିଜେପିର ଗୋଟେ ଗଡ଼ ଥିଲା, ତେଣୁ ଆମେ ଲୋକଙ୍କର ବହୁତ ସୁବିଧା ଅସୁବିଧା ଆମେ ଶୁଣିବାକୁ ପାଉଛୁ। ତେଣୁକରି ବାଧ୍ୟ ହେଇକରି ଆମେ ବିଜେଡ଼ି ତରଫରୁ ଲୋକଙ୍କୁ ଯେମିତି ସୁବିଧା ଭଲ ପାଇପାରିବେ ବା ସୁଯୋଗ ଭଲ ପାଇପାରିବେ, ଆମେ ଆଜିର ଆମର ପ୍ରଥମ ପଦକ୍ଷେପ। ଏହି କାର୍ଯ୍ୟକ୍ରମରେ ଅଶୋକ କୁମାର ଜେନା, ଲଲାଟ ସାହୁ, ଭରତ ରେଡ୍ଡୀଙ୍କ ସହ ଶତାଧିକ ନେତା ଓ କର୍ମୀ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗାରାମାପେଟାଠାରେ ଥିବା ଗାରାମା ଦେବୀ ମନ୍ଦିର